ହରି ଓମ୍। ପିଲାମାନେ, ସପ୍ତମ ଶ୍ରେଣୀର ଇତିହାସ କାଳାଂଶକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ତୁମେମାନେ ଏ ଯେଉଁ କୋଭିଡ଼-19ର ଦ୍ୱିତୀୟ ଲହର ଚାଲିଛି, ଏହି ସମୟରେ ସରକାରଙ୍କର ସମସ୍ତ ନୀତି ନିୟମ ମାନି ନିଜକୁ ଘର ଭିତରେ ସୁରକ୍ଷିତ ରଖିଥିବ। ତା ସତ୍ତ୍ୱେ ଏହି ସମୟରେ ତୁମମାନଙ୍କୁ ପାଠପଢ଼ା ସହିତ ଜଡ଼ିତ ରଖିବା ପାଇଁ ଯେଉଁ ପ୍ରୟାସ ଚାଲିଛି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ, ଆଶା କରୁଛି ସମସ୍ତେ ଏହାକୁ ନିଶ୍ଚିନ୍ତ ବ୍ୟବହାରରେ ଆଣିବେ। ଆଜି ପିଲାମାନେ, ଆମେ ଗୋଟିଏ ଚିତ୍ର ଦେଖିବା। ଏ ଚିତ୍ରରୁ ଆମେ କ'ଣ ଦେଖୁଛେ? ଦେଖୁଛେ କିଛି ଲୋକ ଧାଡ଼ିରେ ଠିଆ ହୋଇଛନ୍ତି, ମୁହଁରେ କିଛି କପଡ଼ା ବାନ୍ଧିଛନ୍ତି। ଆଗାମୀ 40-50 ବର୍ଷ ପରେ ଯେତେବେଳେ ଆମ ପିଲାମାନଙ୍କୁ ପଚରାଯାଏ ଯେ କୋଭିଡ଼-19 ଭଳି ଏକ ମହାମାରୀ ସାରା ବିଶ୍ୱରେ ବ୍ୟାପିଥିଲା, ସେ ସମୟରେ ଲୋକମାନଙ୍କର ଚାଲିଚଳନ ଥିଲା କିପରି, ସେମାନେ ଲୋକମାନେ କିପରି ନୀତି ନିୟମ ମାନି ପରିଚାଳିତ ହେଉଥିଲେ, କେଉଁ ପ୍ରକାର ନିଜକୁ ସୁରକ୍ଷିତ ରଖୁଥିଲେ, ତାହେଲେ ଏଇଭଳି ଏକ ଚିତ୍ର ଯଦି ସେମାନଙ୍କୁ ସେତେବେଳେ ଦେଖାଯାଏ, ତାହେଲେ ସେମାନେ ଜାଣିପାରିବେ ଯେ ଲୋକମାନେ ଏ ମହାମାରୀ ରକ୍ଷା ପାଇବା ପାଇଁ ମୁହଁରେ କପଡ଼ା ବାନ୍ଧୁଥିଲେ, ସାମାଜିକ ଦୂରତା ରକ୍ଷା କରୁଥିଲେ ଆଉ ବାରମ୍ବାର ସାବୁନରେ ହାତକୁ ଧୋଉଥିଲେ। ଯେମିତି ଏହା ସମ୍ଭବ ହେଲା, ଆଉ ସେଇ ପିଲାମାନଙ୍କ ପାଇଁ ଆଗାମୀ ଦିନରେ ଏଇ ଘଟଣାଟି ଏକ ଇତିହାସ ହେଇଯିବ। ଇତିହାସ କହିଲେ ଅତୀତର ଘଟଣାବଳୀ। ଆଜକୁ ଅନେକ ବର୍ଷ ପୂର୍ବେ ଭାରତବର୍ଷରେ ଅନେକ ବୈଦେଶିକମାନେ ବେପାର ବାଣିଜ୍ୟ କରିବାକୁ ହେଉ ବା ଭାରତବର୍ଷରୁ ଧନ ସମ୍ପତ୍ତି ଲୁଣ୍ଠନ କରିବାକୁ ହେଉ ଆକ୍ରମଣ କରିଛନ୍ତି, ଶାସନ ବି କରିଛନ୍ତି। ସେଇ ଶାସକମାନଙ୍କ ବିଷୟରେ ଯଦି ଆମେ ଆଜି ଜାଣିବାକୁ ଚାହୁଁଛେ, ତାହେଲେ ସେଇ ଦିନର ଘଟଣାବଳୀ ଆମେ ପଢ଼ିବାକୁ ପଡ଼ିବ, ଯାହା ଆମ ପାଇଁ ଆଜି ଏକ ଇତିହାସ ହୋଇଛି। ସେହି ସମୟର ଶାସକମାନେ ସେଇ ସମୟର ସମାଜରେ ଘଟୁଥିବା ଘଟଣାବଳୀ, ସେମାନଙ୍କର ଅନୁଶାସନ, ସେମାନଙ୍କର ଶାସନ, ଏ ବିଷୟରେ ବିଭିନ୍ନ ପୁସ୍ତିକାମାନ ନିଜେ ରଚନା କରୁଥିଲେ ବା ନିଜ ଦରବାରରେ ଥିବା ବିଦ୍ୱାନ ବ୍ୟକ୍ତିମାନଙ୍କ ଦ୍ୱାରା ରଚନା କରୁଥିଲେ, ଯାହାକୁ ପଢ଼ି ଆଜି ଆମେ ସେ ବିଷୟରେ ଜାଣିପାରୁଛେ। ଆମେ ଯେଉଁ ଚିତ୍ର ଦେଖୁଛେ, ସୁଲତାନ ମାହମୁଦଙ୍କ ଚିତ୍ର ଦେଖୁଛେ। ସୁଲତାନ ମାହମୁଦ ଦିନେ ଭାରତବର୍ଷକୁ ଶାସନ କରୁଥିଲେ ଏବଂ ତାଙ୍କ ବିଷୟରେ ତାଙ୍କ ଦରବାରରେ ଥିବା ବିଦ୍ୱାନ ବ୍ୟକ୍ତି ଫିରଦୋସ ଯେଉଁ ଶାହନାମା ପୁସ୍ତକ ରଚନା କରିଥିଲେ, ଆମେ ଆଜି ଜାଣିପାରୁଛେ। ସେପରି ବାବର ନିଜର ଆତ୍ମଚରିତ ବାବରନାମା ରଚନା କରିଥିଲେ, ଯେଉଁଥିରେ ସେ ନିଜ ବିଷୟରେ ବର୍ଣ୍ଣନା କରିବା ସହିତ ସେହି ସମୟରେ ସାମାଜିକ, ରାଜନୈତିକ, ଅର୍ଥନୈତିକ ଅବସ୍ଥା ବିଷୟରେ ବର୍ଣ୍ଣନା କରିଥିଲେ। ଆକବରଙ୍କ ବିଷୟରେ ଆବୁଲ ଫାଜଲଙ୍କର ଆକବରନାମା ପୁସ୍ତକରୁ ଆମେ ମଧ୍ୟ ଜାଣିବାକୁ ପାଉ। ମିନହିଜ୍ ଉଦ୍ଦିନ ସିରାଜଙ୍କ ବିଷୟରେ ତବାକତ ଇ ନାସିରରେ ଆମେ ଅନେକ ତଥ୍ୟ ଜାଣିବାକୁ ପାଇଥାଉ। ଅମୀର ଖୁସ୍ଙ୍କର ଖାଜାଉଇନ୍ ଉଲ୍ ଫୁତରୁ ଆଲାଉଦ୍ଦିନ ଖିଲିଜିଙ୍କ ବିଷୟରେ ଆମେ ଜାଣିବାକୁ ପାଉ। ଫିରୋଜ ଶାହ ତୁଗଲକ ସମ୍ପର୍କରେ ଅପିଭିକା ତାରିକି ଫିରୋଜ ଶାହୀ ପୁସ୍ତକରେ ଯାହା ଜାଣିବାକୁ ପାଇଥାଉ। ଇନାତ ଖାଁଙ୍କ ଶାହଜାହାନାମାରୁ ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ଜାଣିପାରିଥାଉ। ଏ ତ ସେ ସମୟର ବିଭିନ୍ନ ବୈଦେଶିକ ଶାସକମାନଙ୍କ ବିଷୟରେ ଆମେ ଜାଣିଲେ। ସେ ସମୟର ମଧ୍ୟଯୁଗରେ ସମାଜକୁ କିଛି ମାର୍ଗଦର୍ଶନ କରିଥିବା କବି, ପଣ୍ଡିତ, ମହାପୁରୁଷଙ୍କ ବିଷୟରେ ମଧ୍ୟ ଆମେ ସେ ସମୟର ସେମାନଙ୍କ ଦ୍ୱାରା ରଚିତ ପୁସ୍ତକରୁ ଜାଣିବାକୁ ପାଇଥାଉ। ଯେପରିକି ଆମେ ଯେଉଁ ଫଟୋ ଦେଖୁଛେ କବୀର, କବୀରଙ୍କ ବିଷୟରେ ବିଚକ ନାମକ ଗ୍ରନ୍ଥରୁ ଆମେ ଜାଣିଥାଉ ସେ କିପରି ସମାଜକୁ ସେ ସମୟରେ ଦୋହା ମାଧ୍ୟମରେ ନିଜର ମାର୍ଗଦର୍ଶନ କରୁଥିଲେ। ଦୋହା କହିଲେ ଏକ ଦୁଇ ଧାଡ଼ିର ରଚିତ ଏକ ପଦ, ପ୍ରତ୍ୟେକ ଦୋହାରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ସେହିପରି ଶିଖ ଗୁରୁ ନାନକ, ନାନକଙ୍କ ସମ୍ପର୍କରେ ତାଙ୍କ ଦ୍ୱାରା ରଚିତ ଶିଖମାନଙ୍କର ଧର୍ମଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବ ଆଦି ଗ୍ରନ୍ଥରୁ ଆମେ ଜାଣିବାକୁ ପାଉ। ମହାପୁରୁଷ ଚୈତନ୍ୟଙ୍କ ସମ୍ବନ୍ଧରେ ଚୈତନ୍ୟ ଚରିତ୍ରାମୃତ ନାମକ ପୁସ୍ତକରୁ ମଧ୍ୟ ଜାଣିବାକୁ ପାଇଥାଉ। ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ପର୍ତ୍ତୁଗୀଜମାନେ ଆଉ ଫରାସୀ, ଇଂଲଣ୍ଡ ଏମାନେ ଆସିକି ଆମ ଦେଶକୁ ଆକ୍ରମଣ କଲେ, ବେପାର ବାଣିଜ୍ୟ କରିବା ପାଇଁ ଆସି ଶାସନ ମଧ୍ୟ କଲେ, ତାଙ୍କ ବିଷୟରେ ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚରୁ ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ଆମେ ଜାଣିବାକୁ ପାଇଥାଉ। ସେମିତି କଲିକତାରେ ଥିବା ଦୁର୍ଗ ପୋର୍ଟ ୱିଲିୟମରୁ ଆମେ ଇଂରେଜମାନଙ୍କ ଶାସନ ବିଷୟରେ ଜାଣିବାକୁ ପାଉଛୁ। ଏହି ସମୟରେ ଆମ ଓଡ଼ିଶାରେ ବିଭିନ୍ନ ରାଜବଂଶ, ଗଙ୍ଗବଂଶୀୟ ରାଜାମାନେ, ସୋମବଂଶୀୟ ରାଜାମାନେ ଶାସନ କରୁଥିଲେ। ସେମାନେ ନିଜର ଅନୁଶାସନ ଗୁଡ଼ିକୁ, ନିଜର ସାମାଜିକ ଘଟଣାବଳୀକୁ ବିଭିନ୍ନ ପସ୍ତର ଦିହରେ, ତାମ୍ରପଟ୍ଟା ଦିହରେ, ତାଳପତ୍ରର ପୋଥି ମାଧ୍ୟମରେ ଏକୁ ଲେଖି ରଖୁଥିଲେ। ଅଭିଲେଖ କହିଲେ ଜଣେ ଶାସକ ସମ୍ପର୍କରେ ଯେଉଁଥିରୁ ଆମେ ଧାରଣା ପାଇଥାଉ। କାଳକ୍ରମେ ଏହି ପାଣ୍ଡୁଲିପି ଗୁଡ଼ିକ ମଧ୍ୟ କିଛି ନଷ୍ଟ ହୋଇଗଲା, ଆଉ କିଛି ମଧ୍ୟ କୌଣସି କାରଣରୁ ପାଇବା କଷ୍ଟକର ହେଲା, କାରଣ ସେହି ସମୟରେ ଛାପାଖାନା ନଥିଲା ଏବଂ ଏଗୁଡ଼ିକ ଛପାଯାଇ ସାଇତିକି ରଖିବାର ବ୍ୟବସ୍ଥା କରାଯାଇ ପାରୁନଥିଲା। ତାଳପତ୍ର ପୋଥି ଗୁଡ଼ିକ ରଖାଯାଇଥିବା ସ୍ଥାନରେ କେତେବେଳେ ଉଇ ଲାଗିଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଥି ଗୁଡ଼ିକୁ ପଢ଼ା ହେଉଥିଲା, ସେଥିରୁ କିଛି ଶବ୍ଦ ମଧ୍ୟ ନଷ୍ଟ ହୋଇଯାଇଥିଲା। କିଛି ଶବ୍ଦ ଯେଉଁଠି ନଷ୍ଟ ହୋଇଯାଇଥିଲା, ସେଠି ପରବର୍ତ୍ତୀ ଗବେଷକମାନେ, ଐତିହାସିକମାନେ ଯେତେବେଳେ ତାକୁ ଗବେଷଣା କରୁଥିଲେ, ସେଥିରେ ନିଜର ମନରୁ କିଛି କିଛି ଶବ୍ଦ ମଧ୍ୟ ସେଇ ସ୍ଥାନରେ ପ୍ରୟୋଗ କରୁଥିଲେ ଏଇଆ ହେଇଥିବ ବୋଲି ଭାବି। କିନ୍ତୁ ମୂଳ ଲେଖା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଆଜି ପାଇଁ ମିଳିନାହିଁ, ଯାହା ପାଇଁ ଐତିହାସିକମାନେ ଗବେଷଣା କରିବାରେ ସମସ୍ୟା ସୃଷ୍ଟି କରୁଛି। ତା ସତ୍ତ୍ୱେ ଏଇ ଯେଉଁ ପାଣ୍ଡୁଲିପି ଗୁଡ଼ିକ, ଏଇ ତାଳପତ୍ରର ପୋଥି ହେଉ ବା ତାମ୍ରପଟାର ଲେଖାମାନ ହେଉ ବା ପସ୍ତର ଉପରେ ଯେଉଁ ଅଭିଲେଖମାନ ହେଉ, ସେହି ସମୟର ଶାସକମାନଙ୍କର ଅନୁଶାସନ, ନୀତି, ଶିକ୍ଷା, ସାମାଜିକ ଅବସ୍ଥା, ରାଜନୈତିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା ବିଷୟରେ ଆମକୁ ଆଜି ଗବେଷଣା କରିବା ପାଇଁ, ଐତିହାସିକମାନଙ୍କୁ ଗବେଷଣା କରିବା ପାଇଁ ଅନେକ ତଥ୍ୟ ଯୋଗାଇ ଦେଇଥାଏ, ଯାହାକୁ ଐତିହାସିକମାନେ ଗବେଷଣା କରି ସେମାନଙ୍କୁ ସେହି ସମୟର ବିଷୟରେ ଆଜି ଆମେକୁ ଧାରଣା ଦେଇପାରୁଛନ୍ତି। ତେଣୁ ଏହି ଉପାଦାନ ଗୁଡ଼ିକ ଇତିହାସ ଜାଣିବା ପାଇଁ ନିତ୍ୟାନ୍ତ ଆବଶ୍ୟକ ଥିଲା, ଯାହାଦ୍ୱାରା ଆଜି ସେହି ସମୟର ଘଟଣାବଳୀ ଆମେ ଜାଣିବା ସମ୍ଭବ ହେଇଥିଲା। ପିଲାମାନେ, ଠିକ୍ ଅଛି, ଆଜି ପାଇଁ ଏତିକି। ଏଇ କାଳାଂଶର କିଛି କାର୍ଯ୍ୟଫର୍ଦ୍ଦ ତୁମକୁ ଦିଆଯିବ, ଏ ବିଷୟରେ କିଛି ପ୍ରଶ୍ନ ତୁମକୁ ଦିଆଯିବ, ଯାହାକୁ ତୁମେମାନେ ନିଶ୍ଚୟ ତାର ଉତ୍ତର କରିବେ।